ଆସିଥିଲି ମୁଁ ପରିବା ହୋଇକି ଏମାନେ ମତେ ଏବେ ଖାଉଛନ୍ତି ଫଳ କରିକି, କାହିଁକି ନା ମୁଁ ତ ଏବେ ପାଚିଗଲି। ହଉ ଛାଡ଼, ଯାହା ହଉ ନଷ୍ଟ ତ ମତେ କରିନାହାନ୍ତି ଆଉ। ତାପରେ ପପୟା ଖାଇସାରିଲା ପରେ କଣ ଏ ପେଟଟା ମାନୁଛି, ପୁଣି କହୁଛି ସୁଜି ଉପମା ଖାଇବ ବୋଲି। ପୁଣି ବ୍ରେକଫାଷ୍ଟରେ ସୁଜି ଉପମା ବନେଇଦେଲି। ତାପରେ ନିନି ମାମା କହୁଛି ଏବେ ଯାଇକି ପେଟଟା ମୋର ପୁରା ପୁରା ଲାଗିଲା। ତାପରେ ସମସ୍ତେ ଖାନା ଖାଇସାରିକି ଆମେ ବାହାରିଲୁ ପାର୍କକୁ। ୱାକିଂ କଣ ନ କଲେ ହବ, ଖାଇ ଖୁଆ ସାରିକି ୱାକିଂ ଟା ନିହାତି ଦରକାର। ତେଣୁ ଆମେ ଆସିଗଲୁ ସୂର୍ଯ୍ୟକିରଣରେ ବସିକି ଖେଳିବାକୁ। ନିନି ମାମାର ଗୋଟେ ବେଟ୍ ବଲ୍ ଆସିଛି, ସେ ସେଇଥିରେ ଧୁମ୍ ଛୁଆ ମାରୁଛି। ତାପରେ ଆମେ ଜଙ୍ଗଲ ଆଡକୁ ଟିକେ ଆସିଲୁ। ଜଙ୍ଗଲ ଆଡେ ଦେଖିଲାକୁ ଗୋଟେ ବଡ ବାଘଟା ତ ଆମକୁ ଦେଖିକି ଦୌଡିକି ପଳେଇଲା ଆଉ। ଜଙ୍ଗଲରେ କିଛି କାଠ ଜାଳ ନେଇକି ନିନି ମାମା ଚାଲିଲା ଘରକୁ। ନିନି ମାମା ପୁରା ଥକି ଯାଇଥିବାରୁ ଗୋଟେ ମାଜା ନ ପିଇଲେ କଣ ଚଳିବ। ଭିଡିଓଟି ଭଲ ଲାଗିଲେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।